ପଦାରେ ପଡ଼ିଲା ସାତ କୁଶିଆର ସତ। ଅଭୟାରଣ୍ୟରେ ବ୍ୟାଘ୍ର ବଂଶ ବିସ୍ତାର ପାଇଁ ହୋଇଥିବା ଯୋଜନା ଏକ ପ୍ରକାର ବିଫଳ, କାରଣ କାହ୍ନା ଅଭୟାରଣ୍ୟରୁ ଆସିଥିବା ପୁରୁଷ ବାଘର ମୃତ୍ୟୁ ହୋଇସାରିଛି। ଏପଟେ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରିବା ପରଠାରୁ ଏନକ୍ଲୋଜର ଭିତରେ, ଯାହାକୁ ନେଇ ଏନ୍ଟିସି ଆପତ୍ତି ଉଠାଇବା ସହ ବାଘୁଣୀକୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସାତକୋଶିଆ ଅଭୟାରଣ୍ୟର ପ୍ରାକୃତିକ ପରିବେଶ ମଧ୍ୟରେ ପୂର୍ବରୁ ଜନ୍ମ ନେଇଥିବା ବାଘୁଣୀକୁ ନେଇ ଚିନ୍ତା ବଢ଼ିଛି। ତାର ବୟସ ଅଧିକ ହୋଇସାରିଥିବା ବେଳେ ଏବେ ଲାଞ୍ଜରେ ଘା ହୋଇଛି, ଲୋମ ମଧ୍ୟ ଝଡ଼ିଲାଣି। ତାର ଚିକିତ୍ସା ପାଇଁ ବନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ମୋଷ୍ଟଲି ବି ଆର୍ ସସ୍ପେକ୍ଟିଂ କିଛି ଫଙ୍ଗାଲ ଇନଫେକ୍ସନ୍ ହେଇଥିବ, ସେଥିରେ ସିଏ ବୁଲୁଛି, ଏଇଟା ପରଫେକ୍ଟଲି ନର୍ମାଲ ବୁଲୁଛି। ଲିକିଂ କରିବା ପାଇଁ ସେପଟୁ ପାଉନଥିବ, ସେଥିପାଇଁ ଏଇଟା ଇମିଡ଼ିଏଟଲି କ୍ୟୁର ହେଇନଥିବ, କିନ୍ତୁ ସେଇଟା ଯଦି ଆମେ ଡାଇରୀ ପକାଇଲେ ଜଣାପଡ଼ିବ ସେଇଟା ଏକ୍ଜାକ୍ଟ କଜ୍ କ'ଣ ଅଛି ସେଇଟା ଜଣାପଡ଼ିବ। କିଛି ଜଙ୍ଗଲ ବିଭାଗର ଅଧିକାରୀଙ୍କର ଅପାରଗତା ଏବଂ ଦୁର୍ନୀତି ହେତୁ ସେଇ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। ବ୍ୟାଘ୍ର ପ୍ରକଳ୍ପର ଟୁରିଜିମ୍ ସହିତ ଲିଙ୍କ କରିକିରି କେମିତି ପର୍ଯ୍ୟଟନର ବିକାଶ ହେବ ତା ପାଇଁ ଯେଉଁ ଯୋଜନା ଥିଲା ସେଇ ମୂଳ ଯୋଜନାରୁ ବର୍ତ୍ତମାନ ଦୂରେଇ ଯାଇଛି ଜଙ୍ଗଲ ବିଭାଗ। 1976 ମସିହାରେ ସାତକୋଶିଆକୁ ଅଭୟାରଣ୍ୟ ଭାବେ ଘୋଷଣା କରିଥିଲେ ସରକାର। ଏହାଛଡ଼ା ଏଠାରେ ପୂର୍ବରୁ ବାଘ ରହିଥିବାର ପୂର୍ଣ୍ଣାଙ୍ଗ ପ୍ରମାଣ ମିଳିବା ପରେ 2007 ମସିହା 31 ଡିସେମ୍ବରରେ ଏଠାରେ ବିଧିବଦ୍ଧ ଭାବେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏହି କ୍ରମରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଓ କାହ୍ନା ଅଭୟାରଣ୍ୟରୁ ପର୍ଯ୍ୟାୟକ୍ରମେ ଏକ ଅଣ୍ଡିରା ବାଘ ଓ ମାଈ ବାଘୁଣୀକୁ ଅଣାଯାଇ ବଂଶ ବୃଦ୍ଧିର ପରିକଳ୍ପନା କରାଯାଇଥିଲା, କିନ୍ତୁ ବିଭାଗୀୟ ଅପାରଗତା ଯୋଗୁଁ ପ୍ରଥମେ ଅଣ୍ଡିରା ବାଘ ମହାବୀରର ଗତ 2018 ମସିହା ନଭେମ୍ବର ମାସ 14 ତାରିଖରେ ମୃତ୍ୟୁ ହୋଇଥିଲା। ବାଘ ଦେହରେ କଲର ବେଲ୍ଟ ଲାଗିଥିବା ସତ୍ତ୍ୱେ ବାଘକୁ ସେତେବେଳେ ଖୋଜି ବାହାର କରିବାରେ ବିଭାଗ ସଫଳ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ତାର ମୃତଦେହକୁ ଠାବ କରାଯାଇଥିଲା। ସେପଟେ ନରହନ୍ତା ପାଲଟିଥିବା ବାଘୁଣୀ ସୁନ୍ଦରୀ ଏବେ ଏନକ୍ଲୋଜର ଭିତରେ, ଯାହାକୁ ପୁଣି ମଧ୍ୟପ୍ରଦେଶ ଫେରାଇ ନେବାକୁ ଚାଲିଛି ଯୋଜନା। ଏହାପରେ ବାଘ ବଂଶ ବୃଦ୍ଧି ପରିକଳ୍ପନା ସାତକୋଶିଆ ଅଭୟାରଣ୍ୟ ପାଇଁ ଦିବା ସ୍ୱପ୍ନ ପାଲଟିଛି। ଯେଉଁ ଏଭଳିଆ ଜଙ୍ଗଲ ଅଞ୍ଚଳ ବୃଦ୍ଧି ଘଟିବାକୁ ପଡ଼ିବ ଯେଉଁଥିରେ ତାଙ୍କ ପାଇଁ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ଥିବ, ତେଣୁ ଯଦି ସେମିତି ତୃଣଭୋଜୀ ପ୍ରାଣୀ ସେ ଜଙ୍ଗଲରେ ନ ରହିଲେ ବି ତାହେଲେ ବାଘ ବଂଶର ବୃଦ୍ଧି ଘଟିବ ନାହିଁ। ତେଣୁ ଏ ସମସ୍ତ ବିଷୟବସ୍ତୁ ଯଦି ଦେଖି ଧ୍ୟାନ ରଖିବା ତାହେଲେ ମୂଳ କଥା ହେଉଛି ଯେ ଯଦି ବାଘ ବଂଶର ବୃଦ୍ଧି କରିବା ପାଇଁ ଆମେ ଚିନ୍ତା କରୁଛୁ ତାହେଲେ ଜଙ୍ଗଲ ପ୍ରାକୃତିକ ଜଙ୍ଗଲ ଅଞ୍ଚଳକୁ ଆମକୁ ବଢ଼ାଇବାକୁ ପଡ଼ିବ। ଖାଲି ପ୍ଲାଣ୍ଟେସନ୍ କରିକି ଆମେ ଗ୍ରୀନ୍ କଭର ବଢ଼େଇକି ଯଦି କହିବା ଯେ ଜଙ୍ଗଲ ଅଞ୍ଚଳ ବଢ଼ିଯାଉଛି ତାହେଲେ ସେଇଟା ହେବନି, ସେଥିରେ ବାଘ ଭଳିଆ ପ୍ରାଣୀ ତ ରହିପାରିବେନି, କାରଣ ତା ପାଇଁ ଯେଉଁ ଖାଦ୍ୟ ଦରକାର ସେଇଟା ଆମେ ତିଆରି କରିପାରିବେନି ତା ଭିତରେ। ରାଜ୍ୟରେ ବ୍ୟାଘ୍ର ପ୍ରକଳ୍ପ ଏକ ପ୍ରକାର ଫେଲ୍, ପାଣିରେ ପଡ଼ିଲା ସରକାରଙ୍କ କୋଟି କୋଟି ଟଙ୍କା। ସାତକୋଶିଆରେ ଥିବା ବାଘୁଣୀକୁ ନେଇ ଚିନ୍ତାରେ ବନ ବିଭାଗ, ଯଦି ଏହାର ମୃତ୍ୟୁ ହୋଇଯାଏ ତେବେ ସାତକୋଶିଆ ବାଘ ଶୂନ୍ୟ ହୋଇଯିବ ଏଥିରେ ସନ୍ଦେହ ନାହିଁ। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ତର୍କ ଷ୍ଟଡି।